ଚଣକିଆ ହେଉ କିମ୍ବା ଶ୍ରୁତିର ସାହିତ୍ୟ ବହିର ଗୀତ ହେଉ, ସଙ୍ଗୀତ ଶିକ୍ଷକ ପୁରେଶ ଚନ୍ଦ୍ର ସାହୁଙ୍କ ସଡ଼କ ସୁରକ୍ଷା ଭିଡ଼ିଓ ହେଉ କିମ୍ବା ସଙ୍ଗୀତ ଶିକ୍ଷୟତ୍ରୀ ଶୁଭଶ୍ରୀ ସନମ ଦାସଙ୍କ କରୋନା ସଚେତନତା ଗୀତ ପ୍ରତିଯୋଗିତା ହେଉ, ଆମ ନୟାଗଡ଼ର ଏହି କଳାକାର ପରିବାରକୁ ନେଇ ଆଜି ସାରା ଓଡ଼ିଶା ଗର୍ବିତ। ନିଜ ପରିବାର ଓ ନିଜ ଛାତ୍ରଛାତ୍ରୀମାନଙ୍କୁ ନେଇ କେବେ ଶିକ୍ଷାତ ପୁଣି କେବେ ସଚେତନମୂଳକ ଭିଡ଼ିଓ ପ୍ରସ୍ତୁତ କରି ଭାଇରାଲ ହେବାରେ ଲାଗିଛନ୍ତି ଏହି କଳାକାର ପରିବାର। ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି ଏହି କଳାକାର ପରିବାରର ପ୍ରତିଟି ଗୀତ। ଶିକ୍ଷା କିମ୍ବା ସଚେତନତା ପାଇଁ ବୟସ ବାଧକ ନୁହେଁ ବୋଲି ପ୍ରମାଣ କରି ଦେଇଛନ୍ତି ଦୁଇ ଶିଶୁ ଶ୍ରୁତି ସୁଲଗ୍ନା ଓ ପ୍ରୀତି ସୁଲଗ୍ନା। ଆଜି ଶ୍ରୁତି ପ୍ରୀତି ନିଜର ମଧୁର କଣ୍ଠରେ ଅତି ସୁନ୍ଦର ଭାବେ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ ଗୀତିକାର ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ରଚିତ ଓଡ଼ିଶାରେ ଘରେ ଘରେ ପରିଚିତ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଗୀତ ତୁମ ପରି ଛୋଟ ପିଲାଟିଏ, ଯାହାକି ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ମନରେ ଶିକ୍ଷା ପ୍ରତି ଅଧିକରୁ ଅଧିକ ଆଗ୍ରହ ସୃଷ୍ଟି କରିବା ସହ ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବା ସବୁ ବର୍ଗର ଲୋକମାନଙ୍କୁ ବହୁଳ ମାତ୍ରାରେ ଆକୃଷ୍ଟ କରିପାରିଛି। ତାପରେ ମୁଁ ଦୁଇକେ ପଙ୍ଖା ଗାଇଛି, ଚାରିକ ପଙ୍ଖା ଆମର ବାବା ତିଆରି କରିବେ, ଏବେ ସେଇଟା ହେଇନି। ଆଉ ଆମେ ଦୁଇ ଜଣ ଗାଇଛୁ, ଆଉ ସୁସ୍ଥି 9 ମିନିଟ୍ ଗାଇଛୁ ମୋ ସାଙ୍ଗରେ, ଆଉ ଝିଅଟିଏ ବନ୍ଦେ ମାତରମ୍। କେତେ କ'ଣ ଗୀତ ଗାଇଛୁ ଆଗରୁ ଯେଉଁ ସ୍କୁଲରେ ପଢ଼ା ହେଉଥିଲା, ସ୍କୁଲରେ ଗୀତ ଶିଖିକି ଆସୁଛୁ, ଏବେ ସ୍କୁଲ ହେଉନି ବୋଲି ଆମେ ଘରେ ଶିଖୁଛୁ ଗୀତ। ସାହିତ୍ୟ ବହିର ଗୀତ ସବୁ ଆମେ ଘରେ ନିଜେ ପ୍ରାକ୍ଟିସ୍ କରୁଛୁ, ଆଉ ତୁମ ପରି ଛୋଟ ପିଲାଟିର ଗୀତ ମୁଁ ତାକୁ 5 ଦିନ ଧରିକି ଶିଖେଇଛି, ଗୋଟେ ଗୋଟେ ଲାଇନ୍କୁ 5 ଥର ଶିଖେଇଲି। ସାଙ୍ଗମାନେ ତମେ ଆମର ସବୁ ଗୀତ ସବୁ ପାଠ ଦେଖୁଛ ତ? ଦେଖିବାକୁ ଗଲେ ସବୁ ଗୀତ ତ ଭଲ ହେଇଛି, ଆମ ଭାବିବା ଠାରୁ ଆମ ଆଶା କରିବା ଠାରୁ ଆମକୁ ବହୁତ ଲୋକମାନେ ଭଲ ପାଇଛନ୍ତି ଆମର ଗୀତ। ଯାହା ବି ଆମେ ଗାଇଛୁ ଆମ ପିଲାମାନେ ଗାଇଛନ୍ତି, ଆଉ ଏବେ ଯେଉଁଟା ତୁମ ପରି ଛୋଟ ପିଲାଟିଏ ସେଇଟା ସମସ୍ତଙ୍କୁ ଭଲ ଲାଗିଛି, ଆଉ ଭଲ ଲାଗିବ ମଧ୍ୟ, ଆମ ସମସ୍ତଙ୍କର ପିଲାଦିନ କଥା ସେଇଟା ମନେ ପକାଇ ଦେଉଛି। ମୋର ବଡ଼ ଝିଅ 5ମ ଶ୍ରେଣୀରେ ପଢ଼ୁଛି,
ସାନ ଝିଅ ପ୍ରଥମ ଶ୍ରେଣୀରେ ପଢ଼ୁଛି, ତ ସେମାନଙ୍କର ଯେତେବେଳେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେ, ସେମାନେ ଯେହେତୁ ଘରେ ଅଛନ୍ତି ସ୍କୁଲକୁ ଯାଇପାରୁନାହାନ୍ତି, ତେଣୁ ମୁଁ ୟୁଟ୍ୟୁବରୁ ପ୍ରଥମେ କିଛି ଗୀତ ଖୋଜିବାକୁ ଚେଷ୍ଟା କରିଥିଲି, ଯେମିତିକି ପଣିକିଆ କିମ୍ବା ଆମ ତୁମ ପରି ଛୋଟ ପିଲାଟି ଏଭଳିଆ ଗୀତ ତାଙ୍କୁ ଯେଉଁ ଦେଇଥିଲି ସେଇଟା ତାଙ୍କୁ ମୋତେ ଏତେ ଆଟ୍ରାକ୍ଟ କରିପାରିନଥିଲା। ତେଣୁ ମୁଁ ଚିନ୍ତା କଲି ଯଦି ମୁଁ ସେମାନଙ୍କୁ କିଛି ଅଲଗା ସ୍ୱରରେ ଶିଖେଇକି ପ୍ରସ୍ତୁତ କରିବି ଗୀତ, ତାହେଲେ ତାଙ୍କୁ ଭଲ ଲାଗିବ, ଆଉ କିଛି ଲୋକମାନେ ଆଉ କିଛି ପିଲାମାନେ ମଧ୍ୟ ଉପକୃତ ହେବେ। ତେଣୁ ସେଇଥିପାଇଁ ଏଇ ଗୀତଟା ଆକ୍ଚୁଆଲି ଆମେ କରିଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ଗୀତଟା ଫେସବୁକ୍ରେ ପଡ଼ିଲା, ଆମ ନୟାଗଡ଼ ପେଜ୍ରେ ପଡ଼ିଲା, ବହୁତ ଲୋକ ତାକୁ ପସନ୍ଦ କରିଥିଲେ। ତେଣୁ ଆଗକୁ ଆମର ଇଚ୍ଛା ଅଛି ଯେ ଏମିତି ପଣିକିଆ ଏବଂ ଯେତେକ ଆମର ସାହିତ୍ୟର ପିଲାମାନଙ୍କର କିମ୍ବା ବଡ଼ ପିଲାଙ୍କର ଯେଉଁ ଯେଉଁ ସାହିତ୍ୟ ସଂସ୍କୃତି ଭିତ୍ତିକ ଯେଉଁ ସବୁ ସଙ୍ଗୀତ ଅଛି, ଗୀତ ଅଛି, ପୁରାତନ ରଚନାର କିଛି ଅଛି, ତାକୁ ପ୍ରସ୍ତୁତ କରିକି ଯଦି ଆମେ ଆମ ନିଜ ପାଇଁ ସେଟାକୁ ବ୍ୟବହାର କରିକି ତା ସହିତ ଆମ ଓଡ଼ିଶାର କିଛି ଛାତ୍ରଛାତ୍ରୀମାନେ ଛୋଟ ଛୋଟ ପିଲାମାନେ ଯେଉଁ ଉପକୃତ ହୋଇପାରିଲେ, ତାଙ୍କୁ ଯଦି ଭଲ ଲାଗିଲା, ପାଠ ପ୍ରତି ବେଶୀରୁ ବେଶୀ ଆଗ୍ରହ ସେମାନେ ପ୍ରକାଶ କରିପାରିଲେ, ତାହେଲେ ଆମ ପରିଶ୍ରମ ଗୁଡ଼ା ଆହୁରି ଫଳବତୀ ହେବ ବୋଲି ଆମେ ଆଶା କରିବୁ।